ମାଛ କୋବି ତରକାରୀ କରିବୁ କି? ହଁ ପିଆଜ ରସୁଣ ପଡ଼ିବନି ନା? କଣ କଣ ସବୁ ନେଇଛୁ? ଅଦା ନା ନେଇଛୁ? ପରିବା କଣ? କୋବି, ଆଳୁ, ସାରୁ, ଟମାଟୋ। ହଉ ରାତିରେ ଖାଇବାକୁ ଜମିଲା ଆଉ ସାଧା ହବ। ତାର ହଳଦୀ ପାଣିରେ ପକେଇଦେଲୁ ନାହିଁ କୋବିଟାକୁ, ପକେଇଲେ କଣ ହବ? ଏଠୁ ତେଲ ଗରମ କଲୁନୁ ଭାଜିବା ପାଇଁ? ମସଲା ଯେ କଷାରେ ଦେଖନ୍ତୁ ଲୁଣ ହଳଦୀ ପଡ଼ିଗଲା। ସେଇଟା ଆମେ ମସଲା ଯୋଗାଡ଼ କରାଇଥିଲୁ। ଏବେ ଚାଲନ୍ତୁ ସାଙ୍ଗମାନେ ଦେଖିବା ମାଆ କୋବି ତରକାରୀ ପାଇଁ କେଉଁ କେଉଁ ମସଲା ନେଉଛନ୍ତି। ଏଠି ମସଲା ସବୁ କ'ଣ କ'ଣ ନେଇଛୁ? ସାରୁ ବି ପକେଇଛୁ ନାଇଁ? କୋବି ମାଛ ତରକାରୀ ଭଲ ଲାଗେନି? ତୁ କର, ମୁଁ ତ ଦେଖୁଛି ଆଉ, ମୁଁ ଦେଖୁଛି ମୋ ସହିତ ସାଙ୍ଗମାନେ ବି ଦେଖିବେ। ଭଜା ଯେ ଲୁଣ ଟା ପକେଇଲେ ସେଟା ଆଳୁ ଭିତରେ ମାନେ ଭଲ ଲାଗିବ ଆଉ ଏତେ ଅଲଣ ଅଲଣ ଲାଗିବନି। ମୋର ଏଇ ହିଟକାରେ କାହିଁକି ହେଲା ଯେ ଜାଣି ଭଜା ହେବା ଟାଇମ୍ରେ ସାଙ୍ଗମାନେ ମୋ ଚ୍ୟାନେଲ୍ରେ ଯେଉଁମାନେ ନୂଆ ଅଛ ଟିକେ ସବସ୍କ୍ରାଇବ୍ କରିଦିଅ, ଗୋଟେ ଲାଇକ୍ କର ଆଉ କମେଣ୍ଟ କରିବ କେମିତି ଏଠି ଦରକାର। ଏଠି ମସଲା ସବୁ କ'ଣ କ'ଣ ନେଇଛୁ? ଅଦା, ଅଚନକା, ଚାରୁ ଟମାଟୋ ସବୁ ଯିବ ତା ଦେହରେ ପକେଇକି ବାଟିବି ବାଟିବି ଆଉ ଯେଉଁ ସେଟା କ'ଣ କାଟିବି ଟିକେ ପକେଇଛି ଦେଖନ୍ତୁ। ଆଳୁ ଗୁଡା ପୁରା ହେଇଗଲାଣି କି? ମୁଁ ଏବେ ମାଆଙ୍କୁ ଡାକୁଛି, ମା ପାଣି ଦେଇଦେବେ ଆଉ। ମା ଆସିଲେ ଆଳୁ ଗୁଡା ହେଇଗଲାଣି ବୋଧେ? ମସଲା ତ ଗୋଟେ କରୁଛି ବୋଲି ବାଟିବୁ ଆଉ। କମେଣ୍ଟ ଜମାରୁ କରୁନାହାନ୍ତି ଆଉ ସେଇଆ ହେଇଥିବ ଆଉ।
सब्सक्राइब करूँ कि लाइक करूँ जहाँ करूँ भल रुंतु भगवान को देखु जो मैंने भी वीडियो देखुवे से खुशी रुंतु भल रुंतु जगन्नाथ मंगल करूँ बाहर कर मसला को तेजपत्र दालचीनी अलच तेजपत्र पकड़ी टमाटो दबु ना से टमाटो बाटी दे जो टमाटो कहीं दबु बटा हिले जे ना आके ये ना काम रेंडर तैयार कर रख ले हाथ में ये दानोरा घर हाथ तैयार ही मंगल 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 काम से ये दानो घर हाथ तैयार काम मंगल ये तो मैं जिया कर थिला खा रहा थे ग्राइंडर करी कौन झील हम तो एम झील हम तो झील सब रकम जाए पा देवा पड़ा ना पचार कौन सब करी पाउडर धनिया पाउडर जीरा पाउडर सब मिक्स करके एक गोले देदेमी प्राय 50% हो अल्प अच्छी सब सिल खाली जाएगी बासना भी भल आस आज बाबू बासना सुखी की आसुनि बाबू आज तक शीत हो शीत हो मेथी पत्र कस्तूरी मेथी
ପରିବା ଛାଣି ଦେଲି ତ ପରିବା ଭାତରେ ସିଝେଇ ରଖିଦେଲି ପରିବା କଥାରେ ମସଲା ସହିତ କଷି ଦେବୁ ନା କ'ଣ ପରିବାଟା ସିଝେଇ ଦେଇଥିଲି ତାପରେ ମସଲା କେତେ ସମୟ କଷିବୁ ଟିକେ ଦୁଇ ତିନି ମିନିଟ କଷି ଦେମି ଆଉ ଯାଇଛି ନା ଗରମଟା ଭଲ ମୋ ହାତ ସବୁ ସରିଗଲା ଗରମ ଶୀତ ଯେମିତିକା ହଉଛି ନିଆଁ ବି ଧାଇ ପକେଇ କାଟିବ ବୁଲି ଯାଉଛି କରିଟା ତାପରେ ପାଣି ଦେଇ ଦେଇକି ତାକୁ ଢାଙ୍କି ଦେମି ଗରମ ମସଲା ପକେଇକି ତାପରେ ଖାଇବା ଆଉ ଗରମ ମସଲା ରେଡି ହେଇକି ରହିଛି ଓଲେଇନି ପକେଇନି ଆଉ ତାକୁ ସିଝା ପାଣି ରଖିଥିଲି ତାକୁ ସେ ଦେଇଦେଲି ସିଝା ପାଣି ହେଇଗଲାଣି ନା ଏବେ ଗରମ ମସଲା ପକେଇବୁ ଗରମ ମସଲା ପକେଇଲେ ଧନିଆ ରେଡି ଆଉ ଯେଉଁମାନେ ଭିଡିଓ ଦେଖୁଛନ୍ତି ସେମାନଙ୍କୁ ମୋ ମା ତରଫରୁ ନିମନ୍ତ୍ରଣ କରୁଛି ଆସନ୍ତୁ ଖାଇ ପିଇକି ଯିବେ ଯଦି ଭିଡିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ ଜୟ ଜଗନ୍ନାଥ ଜଗନ୍ନାଥ ଆପଣମାନେ ମଙ୍ଗଳ କରନ୍ତୁ ସବୁବେଳେ ଖୁସିରେ ରଖନ୍ତୁ ଆପଣମାନେ ସମସ୍ତେ ସବୁବେଳେ ହସୁଥାନ୍ତୁ।